ବାହାରିଲା ତୃତୀୟ ଲହରର ଭୟ ସାମ୍ନାରେ 125 ଦିନର ଚ୍ୟାଲେଞ୍ଜ ଦ୍ୱିତୀୟ ଲହର ଭିତରେ ରାଜ୍ୟରେ ଦସ୍ତକ ଦେଇପାରେ ତୃତୀୟ ଲହର 125 ଦିନର ମୁକାବିଲା ଲାଗି ହାତରେ ରହିଛି ମାତ୍ର 20 ଦିନ 20 ବର୍ଷ ଭିତରେ ନ ହୋଇଥିବା କାର୍ଯ୍ୟ ହେବ ତ 20 ଦିନରେ ଅଗଷ୍ଟ ଶେଷ ସପ୍ତାହ ବେଳକୁ ଆସିପାରେ ତୃତୀୟ ଲହର ଯାହାକୁ ଦୃଷ୍ଟିରେ ରଖି ମୁକାବିଲା ଲାଗି ଜୋରଦାର ପ୍ରସ୍ତୁତି ତେବେ ତୃତୀୟ ଲହର ପାଇଁ କେତେ ପ୍ରସ୍ତୁତ ଓଡ଼ିଶା କାରଣ ଏବେ ରାଜ୍ୟରେ କମିନି ଦ୍ୱିତୀୟ ଲହର ପ୍ରଭାବ ଉପକୂଳ ଓଡ଼ିଶାରେ ଦ୍ୱିତୀୟ ଲହର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆଗରେ କାମ ଦେଉନି ସରକାରଙ୍କ ଷ୍ଟ୍ରାଟେଜି ଏହାକୁ ଆଖି ଆଗରେ ରଖି ସରକାର ଆପଣେଇବାକୁ ଯାଉଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି ବିଶେଷ କରି କଟକ ଭୁବନେଶ୍ୱରରେ ଏନ୍ଫୋର୍ସମେଣ୍ଟକୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର ଏହାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଭାରତ ସରକାରଙ୍କ ପୂର୍ବ ପ୍ରସ୍ତୁତି ବହୁତ ସ୍ୱାଗତଯୋଗ୍ୟ ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ଅଛୁ ଆମର ସର୍ଭିଲାନ୍ସ ଟିମ୍ ପ୍ରସ୍ତୁତ ଅଛନ୍ତି ଟେଷ୍ଟିଂକୁ ବଢ଼ାଇବା କାର୍ଯ୍ୟ ଜାରି ରହିଛି ଟିକା ମିଳିବା ଅନୁଯାୟୀ ଟିକାକରଣ ଚାଲିଛି ମାତ୍ର ଟିକା ନିଅନ୍ତୁ ବା ନ ନିଅନ୍ତୁ କି ରୋଗ ଥାଉ କି ନ ଥାଉ ଆପଣମାନେ କୋଭିଡ୍ କଟକଣା ମାନନ୍ତୁ ଆମ ଆମ ଷ୍ଟେଟ୍ କଥା କହିବି ଆମେ ପ୍ରସ୍ତୁତ ଅଛେ ଆମର ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ ସର୍ଭେଲାନ୍ସ ଟିମ୍ ଆମର ବ୍ଲକ୍ ଲେଭେଲ୍ ସବ୍ସେଣ୍ଟ୍ରାଲ୍ ଲେଭେଲ୍ ପର୍ଯ୍ୟନ୍ତ ଥିଲେ ସେମାନେ ଅଛନ୍ତି ଡିଟେକ୍ଟ କରିବାକୁ ଆମର ଟେଷ୍ଟିଂ ଆପଣ ଦେଖୁଥିବେ ଆମେ ବଢ଼େଇ ବଢ଼େଇ ଚାଲିଛୁ ଆମେ 70,000 ଉପରେ ବି କଲୁଣି ଆମର ଯେତିକି ଜିଲ୍ଲାମାନଙ୍କ ଭିତରୁ ଆମେ 2ଟିରେ ଅସୁବିଧାରେ ଅଛେ ଆଉ ସବୁଟାକୁ ଆମେ କଣ୍ଟ୍ରୋଲ୍ କଲେଣି ଦ୍ୟାଟ୍ ଇଜ୍ ଏ ପଜିଟିଭ୍ ଷ୍ଟେପ୍ ଆମେ ଆହୁରି ଏନ୍ଫୋର୍ସ କରିପାରିବା ଆଉ ଟିକେ ଇଫେକ୍ଟିଭଲି ଦେଖିବା ଆଉ ଅଧିକ କିଛି କରିପାରିବା କି ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ତୃତୀୟ ଲହର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ କରିବା ଦରକାର ଜେନମ୍ ସିକ୍ୱେନ୍ସିକୁ ବଢ଼ାଇବାକୁ ପଡ଼ିବ ଏହାଦ୍ୱାରା ଆମେ ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିପାରିବା ମହାରାଷ୍ଟ୍ର ପରି ଓଡ଼ିଶା ବି ଏହାକୁ କରିବାକୁ ପଡ଼ିବ 4T ସମେତ କୋଭିଡ୍ କଟକଣାକୁ କଡ଼ାକଡ଼ି କରିବାକୁ ପଡ଼ିବ ଯେଉଁ ଜାଗାରେ କେସେସ୍ ଅଧିକ ରହିବ ସେଠି ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେବାର ସମ୍ଭାବନା ଅଧିକ ନଭେମ୍ବର ମାସ ପର୍ଯ୍ୟନ୍ତ ଆମକୁ କୋଭିଡ୍ କଟକଣା ରଖିବାକୁ ପଡ଼ିବ ବର୍ଷ ଶେଷ ପର୍ଯ୍ୟନ୍ତ ସମସ୍ତେ କୋଭିଡ୍ ନିୟମକୁ ମାନିବାକୁ ପଡ଼ିବ କାରଣ ଅନେକ ଦେଶରେ ତୃତୀୟ ଲହର ଆସିଗଲାଣି ଆମେ ଯଦି ସତର୍କ ନ ରହିବା ତେବେ ତୃତୀୟ ଲହର ଶୀଘ୍ର ଆସିଯିବ ଅକ୍ଟୋବର ଶେଷ ଆଡ଼କୁ ଆମ ରାଜ୍ୟରେ ତୃତୀୟ ଲହର ଆସିବାର ବହୁ ସମ୍ଭାବନା ରହିଛି ପ୍ଲାନ୍ କରିବା ଦରକାର ସୋ ଦ୍ୟାଟ୍ ଯଦି ଆମେ ପ୍ରପର୍ଲି ପ୍ଲାନ୍ କରିଥିବା ତାହେଲେ ଆଗକୁ ଆମେ ଥାର୍ଡ ୱେଭ୍ଟା ଆସିବାଟାକୁ ଆମେ ପ୍ରିଭେଣ୍ଟ କରିପାରିବା ଇଭେନ୍ ଅନ୍ୟ ଷ୍ଟେଟ୍ରେ ହେଲେ ବି ଆମ ଷ୍ଟେଟ୍ରେ ଆମେ ତାକୁ ରୋକିପାରିବା ଆକ୍ସନ୍ ପ୍ଲାନ୍ ହେଲେ ମେନ୍ ହେଲା ସର୍ଭିଲାନ୍ସ ଆମର ଯେଉଁ କେସ୍ ଗୁଡ଼ା ଆସିଛି ତାକୁ ଆମେ ଜେନୋମିକ୍ ସିକ୍ୱେନ୍ସିଂଟେ ବଢ଼ାଇବାକୁ ପଡ଼ିବ ଯେମିତି ମହାରାଷ୍ଟ୍ର ତାଙ୍କ ଜେନୋମିକ୍ ସିକ୍ୱେନ୍ସିଂଟାକୁ ବଢ଼ାଇ ଦେଇଛି ତାଙ୍କର ଗୁଡ଼େ କେସ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସିଂ ପାଇଁ ତେଣୁ ସେଟା ହେଲେ କ'ଣ କି ଆମେ ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିପାରିବା କାରଣ ମନେ ରଖନ୍ତୁ ଥାର୍ଡ ୱେଭ୍ଟା ବଡ଼ ଧରଣର ଆସିବ ଯଦି ଗୋଟେ ନୂଆ ଷ୍ଟ୍ରେନ୍ ଆସିଲା ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ଇମ୍ୟୁନ୍ ଏସ୍କେପ୍ ମେକାନିଜମ୍ ତାର ଅଛି ଥରେ ସଂକ୍ରମିତ ହେବା ପରେ ପୁଣି ସଂକ୍ରମିତ ହେଲେ ରୋଗୀ ଅଧିକ ଗୁରୁତର ହେଉଛନ୍ତି ଭାଇରସ୍ଟି ବଡି ଭିତରେ ରହିପାରେ ଡେଲ୍ଟା ଭେରିଏଣ୍ଟ ବହୁ ଡିଫିକଲ୍ଟ ଏହି ଭାଇରସ୍ ଆମ ଭିତରେ ଅଧିକ ଦିନ ରହିପାରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍